ସୁନ୍ଦର ଗଳ୍ପଟିଏ ମା ଆଉ ପୁଅଙ୍କ ମଧ୍ୟରେ। ଗୋଟିଏ ଗାଁରେ ମା ପୁଅ ବହୁତ ଆନନ୍ଦରେ ରହୁଥିଲେ। ପ୍ରତିଦିନ ମା ରୋଷେଇ କରି ପୁଅକୁ ଖାଇବାକୁ ଦେଇ ସ୍କୁଲକୁ ପଠାଉଥିଲା। ଦିନକର ଘଟଣା, ମା ରୋଷେଇ କରୁଥିବା ସମୟରେ ମାର ହାତରେ ବାମ୍ଫ ପଡ଼ି ବହୁତ କଷ୍ଟ ହେଲା ଏବଂ ମାର ହାତ ପୋଡ଼ିଗଲା, ଯାହାକି ମାକୁ ବହୁତ କଷ୍ଟ ଦେଇଛି। ଏକଥା ପୁଅ ଆସି ଜାଣିଲା ପରେ ପୁଅଟି ଖାଇଲା ପରେ ବହୁତ ଦେଖିଲା ଏବଂ ମାର ହାତକୁ ବହୁତ କଷ୍ଟ ଅନୁଭବ କଲା ଏବଂ ଆଗକୁ ଶପଥ ନେଲା ଯେ ମାର ଏହି ଦୁଃଖ ସେ ନିଶ୍ଚିନ୍ତ ଦୂର କରିବ ଏବଂ ଆଗକୁ ମାକୁ ଏଇଭଳି କିଭଳି କଷ୍ଟ ନ ହେବ ସେଥିପାଇଁ ସେ ସଚେତନ ହେଲା ଏବଂ ମାକୁ କୁଣ୍ଢେଇ ପକାଇଲା କାନ୍ଦିକିରି। ତେଣୁ ଏଇ ଗପଟି ଆମ ପାଇଁ ବହୁତ ପ୍ରେରଣାଦାୟକ ଅଟେ। এই ভিডিওটি আপনারা দেখଥିବାରୁ ଧନ୍ୟବାଦ।